ରାଜଧାନୀରେ ବଢ଼ିଛି ପକ୍ଷୀ ପସରା। କିଛି ବର୍ଷ ହେଲା ରାଜଧାନୀରେ ସୌକିନ ପକ୍ଷୀ ବ୍ୟବସାୟ ବଢ଼ିବା ଲାଗିଛି। 80 ଦଶକରେ ରାଜଧାନୀ ପାଇଁ ବିରଳ ଥିବା ଏହି ବେପାର 90 ଦଶକର ଶେଷ ଆଡ଼କୁ କାଁଭା ପ୍ରସାର ଲାଭ କରିଥିଲା, କିନ୍ତୁ 10 ବର୍ଷ ହେଲା ଏହି କାରବାର ଢେର ବଢ଼ିଛି। ରଙ୍ଗୀନ ବିଦେଶୀ ପକ୍ଷୀ ବିକୁଥିବା ଜଣେ ବ୍ୟବସାୟୀଙ୍କ କହିବା ଅନୁଯାୟୀ ଗତ ଜୁନ୍ ମାସରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଛୋଟ ଚଢ଼େଇ ବିକ୍ରି ହୋଇଛି। ସେଥିମଧ୍ୟରୁ କେବଳ 4,000 ଯୋଡ଼ା ବଜିସ୍ ଓ 2,000 ଯୋଡ଼ା ଲବାର୍ଡ ବିକ୍ରି ହୋଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ରାଜଧାନୀରେ ପକ୍ଷୀ ବ୍ୟବସାୟ ବେଶ ଭଲ ପ୍ରସାର ଲାଭ କଲାଣି। ଆଗରୁ ଲୋକେ ସଉକରେ ଘରେ କୁକୁର, ବିଲେଇ, ମାଛ ରଖୁଥିଲେ, ଏବେ ଲୋକମାନଙ୍କର ପକ୍ଷୀ ରଖିବାର ସଉକ ବଢ଼ିଛି। ଏଥିପାଇଁ କୋଲକାତା, ପୁନେ, ବାଙ୍ଗାଲୋର, ମୁମ୍ବାଇ ଓ ଦିଲ୍ଲୀ ଆଦି ମେଟ୍ରୋ ସହର ଭଳି ଭୁବନେଶ୍ୱର ବିଦେଶୀ ପକ୍ଷୀ ବିପଣନରେ ଏକ ଛୋଟ ହବ୍ ପାଲଟିଛି। ରାଜଧାନୀରେ ଶହୀଦନଗର, ଶୈଳଶ୍ରୀ ବିହାର, ଜନପଥ ରୋଡ, ଜୟଦେବ ବିହାର ଓ ରସୁଲଗଡ଼ ଭଳି ପ୍ରମୁଖ ଅଞ୍ଚଳରେ ଚଢ଼େଇ ବ୍ୟବସାୟ ଚାଲିଛି। 1980ରେ ଭୁବନେଶ୍ୱରରେ ଏହି ବ୍ୟବସାୟ ନୂଆ ନୂଆ ଆରମ୍ଭ ହେଲା, ମାତ୍ର ପ୍ରଚାର ପ୍ରସାର, ଲୋକଙ୍କ ଆର୍ଥିକ ସମସ୍ୟା ଯୋଗୁଁ ଏହା ସେତେ ମାତ୍ରାରେ ଆଗକୁ ଆଗେଇ ପାରିନଥିଲା। ତେବେ 1997 ବେଳକୁ ସମଗ୍ର ରାଜ୍ୟରେ ବର୍ଷକୁ ପ୍ରାୟ 10,000ରୁ 12,000 ଛୋଟ ଚଢ଼େଇ ହେଲେ ବଜିସ୍, କକ୍ଟିଲିସ୍, ଲବାର୍ଡ, ଜେବ୍ରା ପିଞ୍ଚସ୍, ପାଇନ୍ ଆପୁଲ କୈନିରଠୁ ଆରମ୍ଭ କରି ସ୍କାର୍ଲେଟ୍ ମକାଉ, ହାନ୍ସ ମକାଉ, ଚାଇଡିନ୍ ପ୍ୟାରଟ୍, ସେନେଗାଲ ପ୍ୟାରଟ୍, ବ୍ଲାକ୍ କ୍ୟାପ୍ ଲରି, ବ୍ଲାକ୍ ୱିଙ୍ଗ ଲରି, କାଡ଼ିଚାଲ ଲରି, ରେନ୍ବୋ ଲରି, ଗ୍ରେପ୍ୟାରଟ୍ସ ଭଳି ବିଦେଶୀ ପକ୍ଷୀଙ୍କ ଚାହିଦା ବୃଦ୍ଧି ପାଉଛି। କିଛି ଚଢ଼େଇର ଦାମ ଲକ୍ଷାଧିକ ଟଙ୍କା ହୋଇଥିଲେ ବି ଲୋକେ ସଉକରେ କିଣି ନେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 7 ବର୍ଷ ହେବ ଏଭଳି କଲଚରିଷ୍ଟମାନେ ଭୁବନେଶ୍ୱରର ପ୍ରାୟ 5ଟି ସ୍ଥାନରେ ନିଜସ୍ୱ ଉଦ୍ୟମରେ ଏ ପ୍ରଜାତିର ପକ୍ଷୀ ପ୍ରଜନନ କଲେଣି। ଏଥିପାଇଁ ଫାର୍ମ ତିଆରି କରୁଛନ୍ତି ଓ ପ୍ରଜନନ କରାଇ ପାରୁଛନ୍ତି, ଫଳରେ ପୂର୍ବଭଳି ଆଉ ଭୁବନେଶ୍ୱରବାସୀ ଏଭଳି ସୌକିନ ଚଢ଼େଇ ପାଇଁ ଅନ୍ୟ ସହର ଉପରେ ନିର୍ଭରଶୀଳ ହେଉନାହାନ୍ତି। ବରଂ ରାଜଧାନୀରେ ଏହିସବୁ ସଂସ୍ଥା ଏବେ ଦେଶର ଅନ୍ୟ ସହର ମେଟ୍ରୋ ସିଟିମାନଙ୍କୁ ପଠାଉଛନ୍ତି। ଭୁବନେଶ୍ୱରର ବାପୁଜୀନଗର, ଚନ୍ଦ୍ରଶେଖର, ରସୁଲଗଡ଼ରେ ଏହି ପକ୍ଷୀ ପ୍ରଜନନ କରିବା ପାଇଁ ଫାର୍ମ ତିଆରି କରାଯାଇଛି। 2000 ବେଳକୁ ଭୁବନେଶ୍ୱରରେ ଛୋଟ ଚଢ଼େଇଙ୍କ ଚାହିଦା ବୃଦ୍ଧି ପାଇଥିଲା, ତେବେ ଏବେ ଲୋକଙ୍କ ସଉକ ବଦଳିଛି। ଗ୍ରାହକମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗଣି ଚଢ଼େଇ କିଣିବାକୁ ଆଗେଇ ଆସିଛନ୍ତି। ମକାଉର ବହୁ ବିରଳ ପ୍ରଜାତିର ପକ୍ଷୀକୁ ଅଧିକ ଦାମ ଦେଇ କିଣିବାକୁ ଗ୍ରାହକମାନେ ଆକୃଷ୍ଟ ହେଉଛନ୍ତି। ପକ୍ଷୀ ବଜାରରେ ବର୍ଦ୍ଧିତ ଚାହିଦା ଓ ଲୋକଙ୍କ ସଉକକୁ ଲକ୍ଷ୍ୟ ରଖି ଏବେ ସେମାନେ ଦାମୀ ଚଢ଼େଇଙ୍କ ପ୍ରଜନନ କରୁଛନ୍ତି ବୋଲି ସେ କହିଛନ୍ତି। ଏବେ ସ୍ମାର୍ଟ ସିଟିରେ ଚଢ଼େଇ ରଖିବା ସଉକ ବଢ଼ିଛି, ଏମିତିକି ସେମାନଙ୍କ ରକ୍ଷଣାବେକ୍ଷଣ ପାଇଁ ପଞ୍ଜୁରୀ ଡେଣା ହଲାଇ ଉଡ଼ିବା ପାଇଁ ପଞ୍ଜୁରୀ ଭିତରେ ଆବଶ୍ୟକ ସ୍ଥାନ ଓ ସେମାନଙ୍କ ପାଇଁ ଖାଦ୍ୟ, ନିୟମିତ ବାସନ ସଫା କରିବା ଓ ପଞ୍ଜୁରୀ ସଫା ସୁତରା ରଖିବା ଉପରେ ଲୋକେ ମଧ୍ୟ ତାଲିମ ନେଉଛନ୍ତି। ତେବେ ବଡ଼ କଥା ହେଉଛି ନିୟମିତ ବ୍ୟବଧାନରେ ସେମାନଙ୍କ ମଳମୂତ୍ର ପରୀକ୍ଷା କରାଇବା, ରୋଗ ଚିହ୍ନଟ କରି ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ଏହି ପକ୍ଷୀ ପାଳନର ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ପକ୍ଷୀ ବିଶେଷଜ୍ଞ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।